तो लोक भावती कि थरे इन्सुलिन स्टार्ट हो गला पर टाइप 2 डायबिटीज रे केबे इन्सुलिन बंद करि हेबनी। किंतु शह ଆଜ୍ଞା शह पेशेंट अछंती पार्टिकुलरली टाइप 2 डायबिटीज रे जो माने इन्सुलिन बंद कर सारे मोर प्रोग्राम जॉइन करिकी यू नो। ସାର୍ तो आपण बुझी रखंतु इन्सुलिन गोटे एमतिया हार्मोन जदि न बाहरी सपोज आपण को पांटे जदि बाहरीबनी दैट इज टाइप 1 डायबिटीज जोटा कि ऑटो इम्यून ସାର୍ डिजीज बोली कहि दो तांकर रिवर्सल पॉसिबल हुएनी। बट टाइप 2 डायबिटीज रे इन्सुलिन आपण को पांटे रु बाहरु थाए କିନ୍ତୁ ସେ କାମ କରୁନଥାଏ ବୁଝିଗଲା ସାର୍। ସାର୍ ସାର୍ ଯେହେତୁ ସାର୍ ସେ କାମ କାମ କରୁନଥାଏ ଆମେ କଣ କରୁ ସେଇ କେସରେ କି ତାର ଇନ୍ସୁଲିନ ସେନ୍ସିଟିଭିଟି ବଢେଇଥାଉ ଆମେ ବାୟ ସାର୍ ଆୱାର ପ୍ରୋଟୋକଲ ଡିଟକ୍ସ ପ୍ରୋଟୋକଲ କିମ୍ବା ଅଲ ଦିସ୍ ଯାହା ଯାହା ପ୍ରୋଟୋକଲ ଅଛି। ଇନ୍ସୁଲିନ ଯୋଉମାନେ ବେଶୀ ନଉଛନ୍ତି ଆଉ ଥରେ ଗୋଟେ ଜିନିଷ ମନେ ରଖନ୍ତୁ। ଇନ୍ସୁଲିନ ଟା କଣ କରିବ ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସ ରେ जमा फैट को स्टोर करिवो। इंसुलिन इज ए फैट स्टोरिंग हार्मोन। तो कौन हबो आपनका बॉडी रो ओजन बढ़ी बढ़ी चलिवो। जो जगह रे फैट स्टोर सपोज रक्त नली भितर बेले बेले फैट स्टोर कर दिए लिवर रे कले फैटी लिवर बोली कहिताऊ। रक्त ଆଜ୍ଞା नली भितर स्टोर कर दबो रक्त नली भितर जेतरे फैट स्टोर कर दबो सेतरे कोन होइते सर कि आपण देखिबे आपनकर जो रक्त नली जो सपोज ब्रेन को रक्त नली जाइछि तो ब्रेन को रक्त जाई परिबनि दैट इज कॉल्ड स्ट्रोक किंबा पैरालिसिस बोली कहितो। आपण देखिथिबे पेशेंट माने जो डायबिटीज बीपी मेडिसिन नौतुबे किछि दिन पर से पैरालिसिस रो शिकार हेतांती कोन पई जे तांको रक्त नली छोट हो जाए इस्केमिक डिजीज बोली कहिताऊ ताकू। जदि सपोज आपनकर हार्ट को गलानी ओके रक्तटा दैट इज कॉल्ड हार्ट डिजीज बोली कहिताऊ हार्ट ସାର୍ अटैक बोली कहिताऊ। जदि से रक्तटा आपन किडनी को गलानी किडनी डिजीज बोली कहिताऊ ताकू बुझेला। किंतु सबुर खेल होउची आपनकर इंसुलिन रेजिस्टेंस सेतमै वर्ड टा होउची इंसुलिन रेजिस्टेंस। हमें ताकू बेले मेटाबॉलिक सिंड्रोम और ତା ସହିତ କୋରିଲେट କରିଥାଉ। ମନେ ରଖନ୍ତୁ ଇନ୍ସୁଲିନ ବେଶୀ ନେଇକି ଦେହକୁ ଆଉ ଓଭରୱେଟ କରନ୍ତୁନି ଆହୁରି ଅକ୍ସିଡେଟିଭ ଷ୍ଟ୍ରେସ ଡାଲନ୍ତୁନି। ଇନ୍ସୁଲିନ ହଁ ବହୁତ ଶୀଘ୍ର ବନ୍ଦ ହେଇପାରିବ ଯଦି ଆମେ ଆପଣଙ୍କ ଟେଷ୍ଟ ଦେଖିବୁ ସେଇ ହିସାବରେ ଆମେ ପ୍ରୋସିଡ କରିବୁ। ହଁ ସାର୍ ତ ହଁ ଆମେ ସେଥିପାଇଁ କଣ କରୁ ସାର୍ କି ଆପଣଙ୍କୁ ଯୋଉ ବେସିକ ପ୍ରୋଫାଇଲ ଟେଷ୍ଟିଂ ଗୋଟେ କରିବା ପାଇଁ କହିଥାଉ। ଦେଖନ୍ତୁ ଏଇ ଯୋଉ ଟେଷ୍ଟିଂ ମୁଁ ଦେଖେଇଲି ଆପଣଙ୍କୁ ଏଥିରେ ଗୋଟେ ଟେଷ୍ଟ ଅଛି ଦିସ୍ ସି ପେପ୍ଟାଇଡ ଲେଭେଲ ମୁଁ ଆପଣଙ୍କୁ ଦେଖେଇ ଦଉଛି ଦିସ୍ ଆଜ୍ଞା ପ୍ରୋଫାଇଲ ଟେଷ୍ଟ ସି ପେପ୍ଟାଇଡ ଲେଭେଲ ଓକେ। ଏଇ ଗୋଟେ ସାର୍ ଟେଷ୍ଟ ମୁଁ ଜାଣିଦେବି ଆପଣଙ୍କର ପାନକ୍ରିଆସ ରୁ କେତେ ଇନ୍ସୁଲିନ ପ୍ରଡକ୍ସନ ହଉଛି ବୁଝିହେଲା। ଆଜ୍ଞା ଆଜ୍ଞା ହଉଛି ନା ହଉନି ସେଟା ବି ଜଣା ପଡିବ। ଆଉ ଗୋଟେ ଟେଷ୍ଟ ମୁଁ ଜାଣିଦେବି ଆପଣଙ୍କ ଇନ୍ସୁଲିନ ରେଜିଷ୍ଟାନ୍ସ କେତେ ଅଛି ବୁଝିହେଲା। ସାର୍ ଏବଂ ସାର୍ ଏଇ ଦୁଇଟାର ମୁଖ୍ୟ କାରଣ ଥାଏ ଏଇ ସବୁ ଭିଟାମିନ ଡି ଯଦି କମିଯିବ ଆପଣଙ୍କ ଆଜ୍ଞା ଫ୍ରୁକ୍ଟୋସାମିନ ଯଦି ବଢିଯିବ କିଟୋନ ଯଦି କମିଯିବ ଏଚବିଏନ୍ସି ଯଦି ବଢିଯିବ ଥାଇରଏଡ ଆଜ୍ଞା ଯଦି କିଛି abnormality ଥିବ ଆପଣଙ୍କର କୋଲେଷ୍ଟ୍ରଲ କିଛି abnormality ଥିବ ଆପଣଙ୍କର ଯଦି ଟ୍ରାଇଗ୍ଲିସରାଇଡ୍ ବଢିଥିବ ସବୁ କୋରିଲେଟେଡ୍ ଥାଏ ବୁଝିଲେ ସାର୍। ତ ସାର୍ ଆମେ ସାର୍ କଣ କରୁ ଏଇ ପ୍ରୋଫାଇଲ ଟେଷ୍ଟକୁ ଦେଖିକି ଆପଣଙ୍କ ପାଇଁ ସ୍ପେଶାଲ ପ୍ରୋଗ୍ରାମ ଡିଜାଇନ କରିଥାଉ। ଆମର ଯୋଉ ପ୍ରୋଗ୍ରାମ ରିଭର୍ସାଲ ପ୍ରୋଗ୍ରାମ ବହୁତ ଲୋକଙ୍କର ଯାହାର ଦେଖିବି ମୁଁ ଇନ୍ସୁଲିନ ନଉଥାନ୍ତି ନା 80% ଲୋକମାନଙ୍କର ଫେଟି ଲିଭର ହିଁ ଥାଏ କାରଣ ଅଛି ଇନ୍ସୁଲିନ ଅଛି କଣ କରିବ ହୁଁ ଆପଣଙ୍କ ବଡିର ଡିଫରେଣ୍ଟ ପାର୍ଟସ ରୁ ସୁଗରକୁ ନେଇଯିବ। ଆପଣ ଭାବିବେ ମୋର ତ ସୁଗର କମିଗଲା କିନ୍ତୁ ଇନ୍ସୁଲିନ କଣ କରେ ସେଇ ସୁଗର ଟାକୁ ନେଇକି ଆପଣଙ୍କ ଲିଭରରେ ଚର୍ବି କରିକି ଜମା କରିଦିଏ। ତ ଆପଣ କିଛି ଦିନ ହେଲା ପରେ ଦେଖିବେ କି ଆପଣଙ୍କର ଫ୍ୟାଟି ଲିଭର ହେଇଯାଏ ବହୁତ ଲୋକଙ୍କର ଆମେ ଦେଖିଛୁ। କୋଉ ଲୋକମାନଙ୍କର ବେଳେ ବେଳେ ଆମେ ଦେଖିଛୁ କି ୟେସ୍ ALT ବୋଲି ଗୋଟେ ଟେଷ୍ଟ ଅଛି ଦେଖିବି ଯଦି ବଢିଛି ଆପଣଙ୍କର LFT ଟେଷ୍ଟ ଲିଭର ପ୍ରୋଫାଇଲ ଟେଷ୍ଟ ତା ମାନେ ହଉଛି ଆଜ୍ଞା ଫ୍ୟାଟି ଲିଭର ବୁଝିହେଲା। ଆଜ୍ଞା ଆଜ୍ଞା ୟା ଆଣ୍ଡ ବାହାରେ କଲେ ଏଇ ଟେଷ୍ଟଟା ବହୁତ ଟଙ୍କା ପଡେ 7,000 ପଡିଯାଏ। ତ ମୁଁ କହିବି ଗୋଟେ ପ୍ରୋଫାଇଲ ଟେଷ୍ଟ ଯେତେବେଳେ କରିବେ ତା ପ୍ରୋଫାଇଲ ର ନାଁ ହଉଛି ଡାଇରେକ୍ଟ ଆଡଭାନ୍ସ ପ୍ରୋଫାଇଲ। ଆପଣ ଏଇ ନମ୍ବରରେ କଲ୍ କରିକି ଯେତେବେଳେ କରିବେ ସାର୍ ଦେଖିବେ କି ହୁଁ, ଆପଣଙ୍କର ଅଟୋମେଟିକାଲି ଦ କଣ ମାନେ ଆମେ ପ୍ରୋଫାଇଲ ଟେଷ୍ଟ ଦେଖିକି ଆମେ ଆପଣଙ୍କୁ ସେଇ ହିସାବରେ ରିପୋର୍ଟ ଦେବୁ ସାର୍ ଠିକ ଅଛି କେମିତି ଓକେ ଲାଗିବ ଓକେ କୋଉ ଉପରେ କାମ କରିବ। ସୋ ପ୍ଲିଜ ଡୁ ଦ ଟେଷ୍ଟ ଆଣ୍ଡ ସେଣ୍ଡ ମି ଦ ରିପୋର୍ଟ ସାର୍ ଓକେ। ଓକେ ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ୟା yes so any participant have any doubts ଆପଣ ମାନେ ପଚାରି ପାରିବେ ମତେ ପ୍ଲିଜ ୟା ସାର୍ ୟା ହଁ ସାର୍ ଅରୁଣ ନମସ୍କାର। କୁମାର ମହାନ୍ତି ସାର୍ କୁହନ୍ତୁ ଆପଣଙ୍କର କଣ ହଁ ଡାଉଟ। ସାର୍ ନମସ୍କାର। ମୁଁ ନମସ୍କାର। 22 ଫେବୃଆରୀ ସାର୍ ଟେଷ୍ଟ କରିଥିଲି। ହୁଁ ହୁଁ ଆଉ ସାର୍ ମୁଁ ତ ଡାଇବେଟିସ ର ମେଡିସିନ ସାର୍ ପ୍ରାୟ 15 ବର୍ଷ ହେଲା ଖାଉଛି। ହୁଁ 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 ଗ୍ଲାଇକ୍ଲାସ ପ୍ଲସ୍ ଖାଉଛି 500 mg। ହୁଁ ଆଉ ତାମାନେ ରାତିରେ ଗୋଟେ ଟାବଲେଟ ଆଉ ଦିନରେ ଗୋଟେ ଇଏ ବ୍ରେକଫାଷ୍ଟରେ ଗୋଟେ ଟାବଲେଟ ଆଉ ହୁଁ ଭେଲ୍ଡାମାକ୍ M50/500 ଖାଉଛି ସାର୍ ଲଞ୍ଚ ରେ। ଓକେ ସାର୍ ଓକେ ଆଉ ଏବେ କିନ୍ତୁ ଟେଷ୍ଟ କରିଥିଲି ଯୋଉଟା ମାନେ ମୁଁ ରେଗୁଲାର ପ୍ରାୟ ଟେଷ୍ଟ କରେ 6 ମାସ 7 ମାସ ଭିତରେ
ଏଇ ଯୋଉ ଲାଲ ପାଥର ଏଇ ଯୋଉ ଆପଣ HbA1c ଟା ସାର୍ 6.3% ଅଛି। ଆଭରେଜ ବ୍ଲଡ ସୁଗାର ସାର୍ 134 mg ଅଛି ସାର୍। ଶୁଣନ୍ତୁ, ଆପଣ ମେଡିସିନ ନେଇକି ସେତିକି ଅଛି ନା, ଆପଣ ଭାବୁଛନ୍ତି ସେ ମେଡିସିନ ଟା କଣ କରୁଛି ଆପଣଙ୍କ ବଡିକୁ କେମିତି ଡ୍ୟାମେଜ କରୁଛି ଆପଣ ଜାଣୁଛନ୍ତି? ଜାଣୁନାହାନ୍ତି ଆପଣ, ବୁଝିହେଲା। ସାର୍ ସାର୍ ମତେ ସାର୍ ଦରକାର ବିନା ମେଡିସିନ ରେ କେମିତି ଆପଣଙ୍କ ରିପୋର୍ଟ ନର୍ମାଲ ରହିବ, ଦ୍ୟାଟ ଇଜ ମାଇ ପ୍ରୋଟୋକଲ। ବୁଝିପାରୁଛନ୍ତି? ହଁ ୟେସ୍। ସାର୍ ସାର୍ Yeah. And if you really need that, my protocol, you can also join. Okay? तो मोर कहबार ସାର୍ माने ସାର୍ होची कि विदाउट मेडिसिन केमती भलो हेबे, फूड एज योर मेडिसिन, दिस इज माय प्रोटोकॉल। एंड सेति पे मु कोन करते हैं सर कि हमर बेसिक जो 5 दिनिया जिंस मु आपन को शेयर करते हैं कि 5 जो प्रोग्राम रे 5 डेज देखो 5 डेज रो प्लेलिस्ट शेयर करते हैं मु आपन को प्लेलिस्ट लिंक। ओके? तो ସାର୍ किछि न हेले भी एटलीस्ट आपण माने एई प्लेलिस्ट रे जो 10टा खंडे वीडियो अच्छी ताकू प्लीज देखीदेवे, कंप्लीट वीडियो देखीदेवे। ହଁ बुझीहेला? ସାର୍ ଆଜ୍ଞା ମୁଁ ଆଉ ଥରେ ଆଜ୍ଞା ସାର୍ ଆପଣଙ୍କୁ ଚାଟ ବକ୍ସ ରେ ସେୟାର କରିଦଉଛି, ସେ ଲିଙ୍କ ଟାକୁ ଆପଣ ସେୟାର ସେଭ୍ କରିଦିଅନ୍ତୁ। ଏଇଟା ହଉଛି ପ୍ଲେଲିଷ୍ଟ, ସାର୍ 5 ଡେଜ ପ୍ଲେଲିଷ୍ଟ। ଏଇ ଲିଙ୍କ ଟାକୁ ଆପଣ କଣ କରିବେ, ଆପଣଙ୍କ ମେଲ କୁ ପଠେଇ ଦିଅନ୍ତୁ, ଲିଙ୍କ କୁ କପି କରିଦିଅନ୍ତୁ, ମେଲ କୁ ପଠେଇକି ସେଭ୍ କରିଦିଅନ୍ତୁ, କିମ୍ବା ଆପଣ କଲର ନୋଟ ରେ କିମ୍ବା ଆପଣଙ୍କ ନୋଟପ୍ୟାଡ ରେ ସେଭ୍ କରିଦିଅନ୍ତୁ ଲିଙ୍କ ଟା। ଯୋଉ ଲିଙ୍କ ଟା ସାର୍ ଆସିବ ସେଇ ଲିଙ୍କ ମୁଁ ଆଉ ଥରେ ଗ୍ରୁପ ରେ ବି ପଠେଇଦେବି। ଆଣ୍ଡ ପ୍ଲିଜ ସାର୍ ତାକୁ ସାର୍ ଆପଣ କଣ କରିବେ କି କମ୍ପ୍ଲିଟ ଭିଡିଓ ଦେଖନ୍ତୁ, ଯେତେବେଳେ କ୍ଲିକ୍ କରିବେ ଲିଙ୍କ ଟାକୁ ଆପଣ, ୟୁ ଗଟ୍ ମାଇ 5 ଡେଜ ପ୍ରୋଗ୍ରାମ ଲିଷ୍ଟ ପୁରା। ଏଥିରେ ଦେଖନ୍ତୁ, ପ୍ରଥମେ କାହିଁକି 5 ଦିନ ଜଏନ କରିବା, ପାଞ୍ଚ ସାର୍ ଦିନରେ ସାର୍ କଣ କଣ ଅଛି, ଡେ 1 ରେ ସାର୍ କଣ ରହିବ, ଡାଇରେକ୍ଟ ଆଡଭାନ୍ସ ପ୍ରୋଫାଇଲ ର ଟେଷ୍ଟ ର ମାନେ କଣ, ଡେ 2 ସାର୍ ରେ କଣ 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 ବେସିକ ଟେଷ୍ଟିଂ ଆପଣଙ୍କ ବଡିର ପାଇଁ ଅବନର୍ମାଲ ହେଇଥାଏ, ଡେ 3 ରେ ମୂଳ କାରଣ କଣ, ସବୁ ବୁଝେଇଛି ମୁଁ। ବୁଝିହେଲା? ସାର୍ ସୋ ଆମର ଘରେ ଥାଇକି ଲୋକ କେମିତି ଆଚିଭ୍ କରିଛନ୍ତି, ସୋ ଅଲ୍ ଦିସ୍ ଥିଙ୍ଗସ୍ ଆମେ ବୁଝେଇଛୁ। ଡେ 3 ଡେ 4 ଦେଖନ୍ତୁ, ଏଠି ଡେ 4 ବି ଅଛି, ୟୁ ନୋ। ଡେ 4 ପରେ ଏଠି ଡେ 5 ଅଛି। ସୋ ପ୍ଲିଜ ମିସ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ଆଣ୍ଡ ତାକୁ ଆଚ୍ଛା ବିକଜ ମୁଁ ମ୍ୟାଡାମଙ୍କ ସାଙ୍ଗରେ କଥା ହଉଥିଲି, ବିସ୍ମିତା ମ୍ୟାଡାମଙ୍କ ସାଙ୍ଗରେ। ୟେସ୍। ସେ କହିଲେ ଚନ୍ଦକାରେ କଣ ମାନେ ଇଏଟା ହଁ ମାନେ ମାର୍ଚ୍ଚ କେତେ ତାରିଖରୁ କହିଲେ? ସାର୍ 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 ଦ୍ୟାଟ ଇଜ ଆୱାର କ୍ୟାମ୍ପ ପ୍ରୋଗ୍ରାମ ସାର୍, ବିକଜ ଆମେ ଅନଲାଇନ ପ୍ରୋଗ୍ରାମ ବି କରିଥାଉ, ବିକଜ ବହୁତ ଲୋକଙ୍କର ଟାଇମ ହେଇନଥାଏ କ୍ୟାମ୍ପ ଆସିବା ପାଇଁ। ତ ଆମେ କଣ, ହଁ ନାଇଁ ମୁଁ ତ ରିଟାୟାର କରିଗଲିଣି, ତ ସେ କ୍ୟାମ୍ପ ସାର୍ ଆଟେଣ୍ଡ କରିବା ପାଇଁ ଚାହୁଁଛି ମୁଁ। ସିଓର ସିଓର ସିଓର। ସୋ ଫର କ୍ୟାମ୍ପ ବୁକିଂ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦଉଛି, ଆପଣ ନୋଟ ଡାଉନ କରନ୍ତୁ, ଚାଟ ବକ୍ସ ରେ ଲେଖି ଦଉଛି ସାର୍ ନାଇନ ଟିକେ ଜିରୋ ଏବେ ନାଇନ ଜିରୋ ଏବେ ଟିକେ ପ୍ରୋବ୍ଲେମ କଣ, ସେ ମାର୍ଚ୍ଚରେ କଣ କହୁଥିଲେ, ମାର୍ଚ୍ଚ 9 ତାରିଖ ନା କଣ କହୁଥିଲେ ମ୍ୟାଡାମ? ହଁ ଏବେ ସିଟ୍ ସରିଗଲାଣି, କ୍ୟାମ୍ପ ପାଇଁ ସିଟ୍ ନାହିଁ ସାର୍ ଏଥର, ବୁଝିଲେ ନା? କାରଣ ଆମର 40 ସିଟ୍ସ ଥାଏ ଏଇ କ୍ୟାମ୍ପ ପାଇଁ, ଭୁବନେଶ୍ୱର କ୍ୟାମ୍ପ ପାଇଁ, ଆଣ୍ଡ ବ୍ରହ୍ମପୁର କ୍ୟାମ୍ପ ପାଇଁ 40 ସିଟ୍ସ ଥାଏ ଆମର। ତ ଆମେ କଣ କରୁ, ଯେହେତୁ ଆର୍ଲି ବୁକିଂ ହେଇଥାଏ, 1 ମନ୍ଥ ଆଗରୁ ବୁକିଂ ହେଇଥାଏ, ଏଥର ଭୁବନେଶ୍ୱର କ୍ୟାମ୍ପ ପାଇଁ ସିଟ୍ ନାହିଁ। ଆପଣ ଯଦି ବ୍ରହ୍ମପୁର କ୍ୟାମ୍ପ ଆସିବେ ତା ପାଇଁ ସିଟ୍ ଅଛି। ତ ଆପଣ ଏଇ ନମ୍ବରରେ ବି କଲ୍ କରିକି ଡିଟେଲ୍ସ କଥା ହେଇପାରିବେ, ମୁଁ ନା ସାର୍ ଆପଣଙ୍କୁ। ଭୁବନେଶ୍ୱରରେ ଆଉ ନେକ୍ସଟ କେବେ କେବେ ସାର୍ ହବ? ନେକ୍ସଟ ମନ୍ଥ ଏପ୍ରିଲ 11 ତାରିଖ ସମଥିଙ୍ଗ ଅଛି ଆମର କ୍ୟାମ୍ପ। ହଁ ସେଇଥିରେ ସାର୍ ବୁକିଂ କଲେ ସାର୍ କୋଉ ଜାଗାରେ ଚନ୍ଦକା? ହଁ ସେଠି ଆମେ ଆପଣଙ୍କୁ ଲୋକେସନ ଦେଇଦେବୁ, କିଛି ନାହିଁ, ଚନ୍ଦକା ପାଖରେ ବହୁତ ବଢିଆ ହେଲ୍ଥ ଭିଲା, ସେ ନେଚୁରୋପାଥିକ ସେଣ୍ଟର ଥିଲା। ଆମେ ତାକୁ କୋଲାବୋରେସନ କରିକି ଆମର ରିହର୍ସାଲ ପ୍ରୋଗ୍ରାମ କରିବୁ ସେଠି। ସାର୍ ୟେସ୍। ଆଉ ସାର୍ ଟ୍ରାଇଗ୍ଲିସରାଇଡ୍ ବି 247 ସାର୍ mg ଅଛି। ୟେସ୍, ଟ୍ରାଇଗ୍ଲିସରାଇଡ୍ ର ମୂଳ କାରଣ କଣ ଜାଣିଛନ୍ତି? କୋଉଥିରେ ଟ୍ରାଇଗ୍ଲିସରାଇଡ୍ ବଢିଥାଏ? କ୍ୟାନ୍ ଏନିବଡି ନୋ ଦ୍ୟାଟ୍? ଟ୍ରାଇଗ୍ଲିସରାଇଡ୍ କୋଉଥିରେ ବଢିଥାଏ? ଆପଣଙ୍କର କିଛି ନଲେଜ ଅଛି କୋଉଥିରେ ଟ୍ରାଇଗ୍ଲିସରାଇଡ୍ ବଢିଥାଏ? କଣ ଖାଇଲେ ବଢିଥାଏ? ହଁ ଏଇ ଯୋଉ ଆମେ ଖାଇଦଉଛୁ ବୋଧେ ସେ ଯୋଉ ଆପଣଙ୍କର ଇଏ ଖାଇଦଉଛୁ, ଯୋଉଟା କି ନନଭେଜ ଆଇଟମ ଖାଇଦଉଛୁ, କିମ୍ବା କିଛି ଫାଷ୍ଟ ଫୁଡ ଖାଇଦଉଛୁ, କଣ କରିଦଉଛୁ See, ସେମିତି। this is the problems in the people because they know basic knowledge what is the source of triglyceride. Okay, ସାର୍ and triglyceride is the dangerous, more than dangerous than cholesterol. Cholesterol କିଛି ପ୍ରୋବ୍ଲେମ କରେନି, triglyceride is the dangerous thing ମୁଁ କହିଦଉଛି, ବୁଝିହେଲା? ଆଜ୍ଞା triglyceride ର source କଣ? ସୁଗର। ନନ ଭେଜ ଖାଇଲେ triglyceride ବଢି ନଥାଏ, ସୁଗର ଖାଇଲେ ବଢିଥାଏ, ସୁଗରୀ ଫୁଡ ରୁ ବଢିଥାଏ, ସୁଗର ପାଇଁ ବଢିଥାଏ, ବୁଝିହେଲା? ଆଜ୍ଞା ଆଜ୍ଞା ରିଫାଇଣ୍ଡ ଅଏଲ, ଜଙ୍କ ଫୁଡ ଚଳିବ, ଜଙ୍କ ଫୁଡ ବି ବଢିଥାଏ। ଓକେ, ସୋ କହିବାର ମାନେ ହଉଛି ପ୍ଲିଜ ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ ଦ୍ୟାଟ ଦ ସୋର୍ସ ଅଫ triglyceride carbohydrate not the source। ବହୁତ ଲୋକ କହନ୍ତି ମୁଁ ତ ତେଲ ଖାଇଲେ ମୋର ବଢିଯିବ triglyceride, ନୋ, ସୁଗର ପାଇଁ ହିଁ ବଢିଥାଏ triglyceride, ବୁଝିହେଲା? ଆଜ୍ଞା And ଆଜ୍ଞା ଏମିତି ଶହ ଶହ ମିଥ୍ସ କୁ ଆମେ ଲୋକଙ୍କୁ ଦୂର କରିଥାଉ in my programs ରେ। And if you see my program, you know all these things, what are the myths, you know?
एंड ताकू गोटे गोटे आमे क्लारिफाई करथौ लोक माने डरी जांती व्हाट इज द रियल थिंग when they got the real things they become healed from their home बुझिला एटा होची हम प्रोटोकॉल प्रोग्राम क्या से जॉइन करिया पूर्वरु से 99 जो येटा देखेले सेटा टेस्ट जरूर करिया पड़ो जरूर जरूर टेस्ट इज मैंडेटरी ठीक है से थायरो केयर रे ना कोन से यस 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 तार क्या जो भल लेवल रे आपण हमको टेस्ट दरकार सर आपण जोडी करिवे आपण बाहर कले आमे देखुतु हम पेशेंट माने 7000 8000 खर्च हो जाए तो आमे कहलु अच्छा नहीं आमे थायरो केयर सहित कांटेक्ट कर मु कहले भाई बेसी पेशेंट करिवे हम गोटे पैकेज कर दियो से कहला हो सर ठीक अछि आमे 99 टेस्ट पैकेज कर दोछु आपन थ्रू जो ठीक माने अछि करिवे आमे ताकू 99 माने 3000 टका कम करके अराउंड 3000 समथिंग रे कर दे बोली से कहला बुझी हला तो आमे से अच्छा अच्छा प्रोफाइल टेस्ट करते छु दैट इज कॉल्ड डायरेक्ट एडवांस डायरेक्ट माने माने कोन डिजीज रिवर्सल डायबिटीज रिवर्सल प्रोफाइल टेस्ट और डिजीज आज्ञा रिवर्सल it is आज्ञा आज्ञा mostly for the metabolic syndrome diabetes blood pressure obesity thyroid iron deficiency anemia ଆପଣଙ୍କର all this so ଆପଣ ମାନେ କରିକି ବି आपको रिपोर्ट पठेले ଆମେ ଆପଣଙ୍କୁ हेल्प କରି ପାରିବୁ କେମିତି କଣ କରିବେ सर ठीक ଅଛି रिपोर्ट बिकॉज रिपोर्ट सर केमती सर व्हाट्सएप रे सर छाड़ी यस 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 रिपोर्ट ହେଲା ପରେ ମତେ WhatsApp କରିବେ ମୁଁ ଆପଣଙ୍କର କନସଲटेशन ଟାଇम ବତେଇ ଦେବି ଆପଣଙ୍କୁ हां ବୁଝିଲା सर सर ताले या सर नेक्स्ट सर ताले एप्रिल में मु जॉइन करिवि सर କରିବା ଆଗରୁ ଆପଣ ଟେଷ୍ଟ କରିଦିଅନ୍ତୁ ଆମର ଅନଲାଇନ ପ୍ରୋଗ୍ରାମ ବି ଅଛି ଯୋଉମାନେ ଏଇଟା ହଉଛି ଇନ୍ସୁଲିନ ରେଜିଷ୍ଟାନ୍ସ ଟ୍ରି ସମସ୍ତଙ୍କୁ କହିଦଉଛି ଇନ୍ସୁଲିନ ରେଜିଷ୍ଟାନ୍ସ ଟ୍ରି ମାନେ କଣ ଗୋଟେ ଏମିତିଆ ଜିନିଷ ଯୋଉଥିରେ ସବୁ ରୋଗ ହେବାର ଚାନ୍ସେସ୍ ଥାଏ ଇନ୍ସୁଲିନ ରେଜିଷ୍ଟାନ୍ସ ଟ୍ରି ବୋଲି କୁହାଯାଏ ଆକୁ ଗୋଟେ सर ଗଛ ଯୋଉଥିପାଇଁ ସବୁ ରୋଗ ହେଇଥାଏ ଲୋକ କହିବେ କୋଉ ଗଛ ଇଟ୍ସ ନଟ୍ ଏ ଗଛ ବଟ୍ ଇଟ୍ସ ଏ ସ୍କିମାଟିକ ଡାଇଗ୍ରାମ ଆପଣଙ୍କ ବୁଝିବା ପାଇଁ because of chronic stress, because of ultra processed food, because of refined food, sugar food, lack of sleep, refined carbohydrate, sedentary lifestyle, seed oil ଆପଣ ଯୋଉ ରିଫାଇଣ୍ଡ ତେଲ ୟୁଜ କରୁଛନ୍ତି ଏବେ ଦ୍ୟାଟ୍ସ ଦ ଡେଞ୍ଜରସ୍ ଅଏଲ ମୁଁ କହିଦଉଛି ବହୁତ ଲୋକ ରିଫାଇଣ୍ଡ ତେଲ ରିଫାଇଣ୍ଡ ଚାଉଳ ଅରୁଆ ଚାଉଳ ଦ ମୋଷ୍ଟ ଡେଞ୍ଜରସ୍ ଫୁଡ ବୋଲି କୁହାହଉଛି ଏବେ ତାକୁ सर ଏଣ୍ଡ सर ତାକୁ ଦ୍ଵାରା କଣ ହବ ଆପଣଙ୍କ ବଡିରେ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି ଗୋଟେ ଜିନିଷ କ୍ରିଏଟ ହବ ଇନ୍ସୁଲିନ ହରମୋନ କାମ କରିପାରିବନି ତ କାମ ନ କଲେ କଣ ହବ ଏଇ ସବୁ ରୋଗ ବାହାରିବ ହାର୍ଟ ଡିଜିଜ ଇରେକ୍ଟାଇଲ ଡିସଫଙ୍କସନ ଇନଫ୍ଲାମେସନ ସେକ୍ସୁଆଲ ଫଙ୍କସନ୍ସ ମାଇଗ୍ରେନ୍ସ ପିସିଓଡି ଓବେସିଟି କ୍ୟାନ୍ସର ଡାଇବେଟିସ ଷ୍ଟ୍ରୋକ ଏ ସବୁର ଫ୍ୟାଟି ଲିଭର ଅଲ ଦିସ୍ ଥିଙ୍ଗ ର ମୂଳ କାରଣ ହଉଛି ସେ ଗୋଟେ ଜିନିଷ ସୋ सर ମୋ ପ୍ରୋଗ୍ରାମରେ ଯେତେବେଳେ ପେସେଣ୍ଟ ମାନେ ଆସନ୍ତି ଆମେ ଗୋଟେ ଉପରେ କାମ କରୁ ଇନ୍ସୁଲିନ ରେଜିଷ୍ଟାନ୍ସ ଉପରେ କାମ କରୁ ତ सर ପେସେଣ୍ଟଙ୍କର ଏଇ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଏ ଆଉ ଡିଜିଜ ଭଲ ହବ ଆଉ ତାଙ୍କର ଇରେକ୍ଟାଇଲ ଡିସଫଙ୍କସନ ଭଲ ହବ डायबिटीज ଭଲ ହବ फैटी लिवर ଭଲ सर ହବ सर एक गोली में 10 शिकार हम लोग करते हैं ठीक है सो सर କହିବାର ମାନେ ହଉଛି କି ଆପଣ सर ମାନଙ୍କୁ ଏଇ ଜିନିଷ ଏବେ ବୁଝିବାର ଅଛି ଲୋକମାନେ ବୁଝି ପାରୁନାହାନ୍ତି ଅଲ ଦିସ୍ ଥିଙ୍ଗ ସେମାନେ ଭାବୁଛନ୍ତି ଡାଇବେଟିସ ବିପି ସବୁ ଅଲଗା ଅଲଗା ନୁହଁ ଇଟ୍ସ ପ୍ରାୟ ସିମିଲାର ରୁଟ କଜ ଇଜ ସେମ୍ ବୁଝିହେଲା ଏବେ सर ଆମେ କିଛିଟା ପେସେଣ୍ଟ କୁ ସିଜିଏମ ବି ଇନଷ୍ଟଲ କରୁ ସିଜିଏମ ମିନ୍ସ କଣ୍ଟିନ୍ୟୁଅସ ଗ୍ଲୁକୋଜ ମନିଟର ଆପଣଙ୍କୁ ବାରମ୍ବାର ଫୋଡିବାକୁ ପଡିବନି ଓକେ ତ ଆପଣ କଣ सर କରିବେ ଗୋଟେ ଛୋଟିଆ ଆମର ମୋବାଇଲରେ ବି ଆପଣ ଏବେ ସ୍କାନ କରିକି ଦେଖିପାରିବେ ଆପଣ ଗୋଟେ ଏମିତି ଆମେ ପେଜ ଲଗେଇଥାଉ ଦ୍ୟାଟ୍ସ ସିଜିଏମ ପେଜ ଓକେ ସୋ patient ମାନେ very happily they are doing all these things they are getting all new knowledge and they are reversing ବୁଝିହେଲା ହୋମା सर सर ଆୟାର ଦେଖିବେ ଯଦି ଆପଣଙ୍କର more than 2 ଅଛି that's a resistance case okay and सर another thing is that if your fasting insulin level ବହୁତ ଲୋକ fasting sugar କରାନ୍ତି କିନ୍ତୁ fasting insulin କେବେ କରାନ୍ତିନି ମନେ ରଖନ୍ତୁ fasting insulin is the most important test to know your resistance level fasting insulin ସେଇଟା level is the single most important test to know ସେଇଟା for ତ the କେବେ କେହି development of କହୁନାହାନ୍ତି diabetes exactly କେହି ସେଇଟା କହିବେନି କେହି ଆପଣ କେହି କହିବେନି କାରଣ କେହି ମୂଳ କାରଣକୁ କେହି ଯାଉନାହାନ୍ତି ବୁଝିହେଲା ସାର୍ ସାର୍ ଆମେ ସାର୍ ସାର୍ ଦେଖୁଛୁ ଏ ଗୋଟେ ଟେଷ୍ଟ ଦ୍ଵାରା ଲୋକଙ୍କର ଲାଇଫ ସେଭ ହେଇଯାଉଛି ମାନେ ଆମେ ସେଇଠୁ ହିଁ କାମ କରୁଛୁ ବୁଝିହେଲା ସାର୍ ସାର୍ and people are getting a lot of benefits with my programs that's why ଆମେ ଦେଖିବେ ପ୍ରତି ବୁଧବାର ଦିନ ଆମେ ଅନଲାଇନ ପ୍ରୋଗ୍ରାମ ଷ୍ଟାର୍ଟ କରିଥାଉ ତାପରେ ଯୋଉ ଲୋକମାନେ ଚାହାନ୍ତି ଆମର କ୍ୟାମ୍ପସ ଆସିବା ପାଇଁ ତାକୁ ଦେଖିକି they can come also ବଟ୍ କ୍ୟାମ୍ପସ ରେ ସାର୍ କଣ ଯେହେତୁ ଲିମିଟେଡ ସିଟ୍ସ ଅଛି they cannot get the seats ଆଗରୁ ଯଦି ବୁକିଂ ନ କରିବେ ଆପଣଙ୍କୁ ସିଟ୍ ମିଳିବନି ବୁଝିହେଲା ସାର୍ ସାର୍ so if you want that you book before 1 month at least ଠିକ ଅଛି so ସାର୍ ସାର୍ ଆମେ ସ୍ପ୍ରେଡ କରୁଛୁ ଜିନିଷଟାକୁ ବି and ଆପଣ ବି ତାକୁ ଇଏ କରନ୍ତୁ not an issue for that and ଆପଣ ପାଇବେ କିନ୍ତୁ ପ୍ରଥମେ ଆପଣଙ୍କର ବୁକିଂ ଟେଷ୍ଟ ଟା କରାନ୍ତୁ ଠିକ ଅଛି ସାର୍
Okay, so thank you so much all the participants because you have attended the हाँ सर class. नमस्कार सर नमस्कार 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 sir. सर Thank you so much. Any जदि किसी doubts थिबो ए वीडियो मु YouTube रे अपलोड करबी एवं आपण तळे कमेंट बॉक्स रे पचारि परिबे नॉट नेक्स्ट फॉर दैट ओके सर फूड रे कोन माने अछि आपन से वीडियो रे कोन खाइबा न हां खाइबा अछि डे कोन 4 को बोलते आपण पळे जिवे फूड क्लासेस डाइट क्लासेस अछि आपण देखंदु से लिंक को क्लिक करिके ठीक अछि डे 4 रे फूड ओके ऊपर अछि किंतु स्टेप बाय स्टेप जिवे डे 1 डे 2 हाँ डे 3 डे 4 डे 5 बुझिला तो आपण देखिबे कि स्टेप बाय स्टेप गले आपण बुझी परिबे जिंसडा को कोन एक्चुअल जिंसडा बुझी परले सर या राइट सर ଆପଣ କିଛି ବୁଝି ନଥିବେ ଡାଇରେକ୍ଟ ଡାଏଟ କୁ ଜମ୍ପ କଲେ ମନେ କିଛି ରହିବନି ବୁଝିହେଲା ସୋ ଷ୍ଟେପ ବାय ଷ୍ଟେପ ଯାଆନ୍ତୁ ବେସିକ ଟେଷ୍ଟିଂ କରାନ୍ତୁ ଆମେ ଆପଣଙ୍କୁ ହେଲ୍ପ କରିବୁ ତାକୁ ଦେଖିକି ଠିକ ଅଛି सर किसी लिटरेचर से पठे देबे सर व्हाट्सएप यस यस लिटरेचर ଗୋଟେ ଲିଙ୍କ ଯୋଉ ପଠେଇଛି ସେଥିରେ ସବୁ ଅଛି ଦେଖନ୍ତୁ ମୁଁ ଆଉ ଥରେ ଲିଙ୍କ ଟା ପଠେଇଦେବି ଆପଣଙ୍କୁ 5 days ପ୍ଲେ ଲିଷ୍ଟ ଠିକ ଅଛି ଓକେ ସୋ ଥ୍ୟାଙ୍କ ୟୁ ସୋ ମଚ୍ ଅଲ୍ ଦ ପାର୍ଟିସିପେଣ୍ଟ ଫର ଜଏନିଂ ଦ ମିଟିଂ या बाय थैंक यू सर थैंक यू थैंक यू सर नमस्कार थैंक यू सर नमस्कार